हेलो गाइज। आज ମାନେ ନୂଆ ବ୍ଲଗ୍ରୁ ଆପଣମାନଙ୍କୁ ପ୍ରଣାମ। ଆଜି ଆମେ ଦେଖିବା ଛତୁ ଆଣିଛି। ଦେଖନ୍ତୁ ଛତୁ, ଏଇଟା ଆପଣମାନେ କିସ ଛତୁ କୁହନ୍ତି। ଦେଖନ୍ତୁ ପୁରା ପାଖରେ ଦେଉଛି। ଏଇଟା କିସ ଛତୁ, ମୁଁ ଜଙ୍ଗଲ ଯାଇଥିଲି, ଯାଇକି ଆଣିଛି। ଦେଖନ୍ତୁ ଗୁଡ଼ାଏ ଆଣିଛି। ତ ଆଣିକି ବର୍ତ୍ତମାନ ଏଇଟା ମୋର ଫେଭରାଇଟ୍ ହେଉଛି ଖେଚୁଡ଼ି ହାତ କରିବି, ଛତୁ ଖେଚୁଡ଼ି ବା ବିରିୟାନୀ ଆଜି କରିବି। ବିରିୟାନୀ ସହିତ ତରକାରୀ ମଧ୍ୟ କରିବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ମୁଁ ଯେତେ ବି ଛତୁ, ଯେକୌଣସି ଛତୁ, ବାଲି ଛତୁ ହଉ କି ଛତୁ ହଉ, ମୁଁ ଆଣିବି ମାନେ ମୋର ଫେଭରାଇଟ୍ ବିରିୟାନୀ କରେ ସବୁବେଳେ। ଏଇଟା ନାହିଁ, ବହୁତ କରେ। ତ ସେ କରିବା ଧୋଇବା ଷ୍ଟାର୍ଟ କରିବା। ଖେଚୁଡ଼ି ଭାତ ଆଉ ତରକାରୀ, ଛତୁ ବିରିୟାନୀ, ଏହାକୁ କୁହନ୍ତି ଛତୁ ବିରିୟାନୀ କରିବା। ଜମାରେ ସ୍କିପ୍ କରିବେ। ଯଦି ପସନ୍ଦ ହେଲା ଗୋଟେ ଲାଇକ୍, ଆଉ କେମିତି ଲାଗିଲା କମେଣ୍ଟ ଗୋଟେ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପକେଇବି, ଆପଣ ଜାଣିପାରିବେନି। ସେଥିପାଇଁ ଆପଣ ଛୋଟିଆ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଚାଲନ୍ତୁ ଆରମ୍ଭ କରିବା। ଧୋଇ ସାରିକି ସଫା କରିବା। ସଫା କରି ସାରିକି ଆରମ୍ଭ କରିବା ତରକାରୀ ଛତୁ ବିରିୟାନୀ। ଛତୁ ଧୋଇବା, ଏଇଟା ନେଇ ଆସିଛି। ଧୋଇବା କେନାଲରେ ଧୋଇକି ସଫା ପାଣିରେ ଧୋଇବା ନା, ଖାଲି ଏଇ ଟିକେ କାଦୁଅ ହେଇଯାଇଛି ନା, ପୁରା ସଫା ହବ। ତାପରେ ଦେଖିପାରୁନି, ପାଣି ଛତୁ ଉଡ଼ି ପଡ଼ିଲା। ଧୁଆ ହବ। ପୁରା ଭଲସେ ସଫା କରିକି ଏଇଟା କମେଣ୍ଟ କରି କହିବେ କିସ ଛତୁଟା। ଏଇଟା ହବ ମାନେ, ଯେଠି ହବ ମାନେ ଆପଣ ଖୁସି ଲାଗିବ ପାଇନି। ପୁରା ବିରାଟ ବଢ଼ିଆ ଜାଗାରେ ହୁଏ ମାନେ ଆପଣ ଦେଖିଲେ ଖରାପ ହେଇଯିବେ। ମୁଁ 2 ଜାଗା ପାଇଥିଲି, 2 ଜଣ ଯାଇଥିଲେ ତ, ଭାଗ କଲେ 2 ଜଣ, ଏତି ଭାଗ ହେଲା 2 ଜାଗାରେ। ଦେଖିଛନ୍ତି କେତେ ଛତୁ, ପୁରା ଏରିଆର ଜାଲି ଇଏର ଧୁଆ ଚାଲିଛି। ଧୁଆ ସାରିକି ଏଠାରେ ରଖିବା। ଜାଗା ନାହିଁ, ରଖି ସଫା କରିବା। ଏ ଛତୁ ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ପାଇବାଟା ବଡ଼ କଷ୍ଟ। ମିଳିବ ମାନେ ଗୁଡ଼ାଏ ମିଳିବ, ନ ମିଳିଲେ ଟୋଟାଲ୍ ମିଳିବନି ଛତୁର। ଏମିତି ପର୍ବ ଛତୁ ଏଇନା ଯେଠି ହେଲେ ଗୋଟେ 2ଟା ପାଇବୁ, ଏଇଟା ନାହିଁ। ଯେଠି ହବ ମାନେ ଗୋଟେ ଜାଗାରେ ହବ, ନହେଲେ ନ ପାଇଲେ ଗଲା। ଏଇଟାକୁ ଆଜି କରିବା ଛତୁ ବିରିୟାନୀ ଏବଂ
ତରକାରୀ ମୋତେ ତରକାରୀ ଗୋଟେ କରିବେ। ଛତୁ ବିରିୟାନୀ ମୋତେ ବହୁତ ପସନ୍ଦ, ସେଥିପାଇଁ ଯେତେ ବି ଅଧିକା ଛତୁ ଖାଏ ମୁଁ ବିରିୟାନୀ ଛତୁ ବିରିୟାନୀ କରେ ସବୁବେଳେ। ବାଲି ଛତୁ ଯେକୌଣସି ଛତୁ ପାଇଲେ ବି ମୁଁ ଏମିତି ବିରିୟାନୀ କରେ। ଟିକେ ହେଲେ ବି ବିରିୟାନୀ କରିକି ମୁଁ ଖାଏ, ତ ବହୁତ ପସନ୍ଦ ବି ବିରିୟାନୀ ଲାଗେ। ଅଲରେଡ଼ି ଆମର ଛତୁ ଧୁଆ ସରିଲାଣି, ଧୁଆ ସାରିକି ବର୍ତ୍ତମାନ ଆମେ ଏଟାକୁ ଚିରିକି ଟିକେ ହଳଦୀ ପାଣିରେ ପକାଇବା। ସଫା ପାଣି ପକାଇକି ହଳଦୀ ଟିକେ ପକାଇବା, କାହିଁକିନା ଏଇଟା ଜଙ୍ଗଲ କୁଡ଼ା ହେଇଥିଲା ତ, ୟା ଭିତରେ କ'ଣ ଥିବ କ'ଣ କିଛି ନାହିଁ ଆମେ ଜାଣିନି। ଆମେ ଯାଇକି କୁଡ଼େଇ ଆଣିଛେ, ଖାଇଦେବା, ଆମ ପେଟ ଖରାପ ହେଇଯିବ, ସବୁ କିଏ ବୁଝିବ। ସେଥିପାଇଁ ଏଇଟା ଚିରିଦେବା, ଚିରି ଦେଇକି କାଟିକି ସଫା ପାଣି ରଖିଦେଇକି ଟିକେ ହଳଦୀ ପାଣି ପକାଇ ଦେଇକି କିଛି ସମୟ ରଖିବା। ତାପରେ ତରକାରୀ କରିବା କି ଛତୁ ବିରିୟାନୀ କରିବା, ତାପରେ ଆମେ ଦେଖିବା। ଚାଲ ଆଗେ ଆମେ ଏଟାକୁ ଚିରିକି ଟିକେ ଟିକେ ଚିରିବା। ତାପରେ ଏଇଗାକୁ ଆମେ ଚିରିବା ଟିକେ ଟିକେ। ତାପରେ ଏଇଗା ଆମର ଏଇଟା କିସ କହନ୍ତି ଏପଟ, ସେଇଗାକୁ ଆମେ କାଟିବା। ତାପରେ ସାରିଲା ପରେ ଆମେ ସଫା ପାଣି ରଖିଦେଇକି ଟିକେ ହଳଦୀ ପାଣି ପକାଇବା। ଚାଲ ଏଇନା ଯିବା ଘରକୁ, କେନାଲରେ ଧୁଆ ହେଲା ତାକୁ ସଫା ପାଣିରେ ଧୋଇବା ଯିବା। କାଟିବା ଟିକେ ଚିରିଦେବା। ଏଇଟା କ'ଣ ମାନେ କିସ ଛତୁ କୁହନ୍ତି, ଆମ ଭାଷାରେ ଏଇଟା ଆମର କହନ୍ତି କୁଇଁଆ ଛତୁ। ଆପଣମାନେ କିସ କୁହନ୍ତି, ଆପଣ ହିଁ ଜାଣିଛନ୍ତି, କମେଣ୍ଟ କରିବେ। କଟା ଚାଲିଛି ଦେଇକି କାଟି ସାରିଲା ପରେ ଟିକେ ସଫା ପାଣି ପକାଇ ଦେଇକି ହଳଦୀ ଟିକେ ପକାଇବା। ତାପରେ କିଛି ସମୟ ରହିଲା ପରେ ଛାଣିବା। ହଳଦୀ ପାଣି ପକାଇଲେ ପୋକ ବାହାରିଯିବେ। ତାପରେ ସେଇଥିରେ କିଏ ହାତ ମାରିଥିବ, କିଏ ସାପ ମାପ, କିଏ ଜାଣିନାହିଁ ଜଙ୍ଗଲ ଭିତରୁ ନେଇ ଆସିଛି। ସେଥିପାଇଁ ହଳଦୀ ପାଣି ଟିକେ ପକାଇବା ନିହାତି ଦରକାର। ଆପଣମାନେ ଆଣିକି ସାଙ୍ଗେ ଖାଇବେନି, ଧୋଇ ସାରିଲା ପରେ ଟିକେ ହଳଦୀ ପାଣିରେ ଟିକେ ପକାଇକି ତରକାରୀ କରି ଖାଇବେ, ନଚେତ୍ ପେଟ ଖରାପ ହେଇଯିବ। ସେ କିଏ ବୁଝିବ, ସେଥିପାଇଁ ହଳଦୀ ପାଣିରେ କଟା ସାରିଛି। ଛତୁ ବିରିୟାନୀ ଖାଇଛି, କିନ୍ତୁ ପ୍ରତ୍ୟେକ ଥର ଆପଣମାନଙ୍କୁ
ଦେଇପାରୁନି, ଭିଡ଼ିଓ କରିକି ଦେଇପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ଯେ ଆଜି ସମୟ ମିଳିଲା ସେଥିପାଇଁ ଆଜି ଗୋଟେ ଭିଡ଼ିଓ କରିବି ବୋଲି ଇଚ୍ଛା ହେଲା ଛତୁ ବିରିୟାନୀ ଉପରେ। ଆଉ ସେଇପାଇଁ ଆପଣ କେମିତି ଲାଗିଲା ସେ ସବୁ ଆପଣ କମେଣ୍ଟ କରି କହିବେ। ଆଉ ଆପଣମାନେ ଛତୁ ବିରିୟାନୀ କରନ୍ତି କି ନାହିଁ କମେଣ୍ଟ କରି କହିବେ। ଆମେ ତ ଢେର ଥର ଖାଇଛେ ବିରିୟାନୀ କରିକି, ଛତୁ ବିରିୟାନୀ। ଆମେ ତ ସବୁ ପ୍ରକାର ବିରିୟାନୀ ଖାଉଛନ୍ତି, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ପକୋଡ଼ା ବିରିୟାନୀ, ସବୁ ରକମ ଚାଉମିନ ବିରିୟାନୀ। ଥରେ ଆପଣମାନେ ଛତୁ ବିରିୟାନୀ କରିକି ଥରେ ଖାଆନ୍ତୁ, କେମିତି ଲାଗିବ। ଆମକୁ ତ ବଢ଼ିଆ ଲାଗୁଛି, ଆମମାନଙ୍କୁ କେମିତି ଲାଗିବ କରିସାରିଲା ପରେ ଆମମାନେ ଏ ଭିଡ଼ିଓରେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଅଲରେଡ଼ି କଟା ବି ସରିଲାଣି, ଏଇଟା ଦେଖିପାରୁଛନ୍ତି। ଏଇଠି ଦେଖାଯାଉନି, ବାଲ୍ଟିରେ ପୁରେଇଛି, ଦେଖୁଛନ୍ତି। କଟା ସରିଲାଣି। ଏଇନା ମୁଁ ପାଣି ପକେଇବି, ପାଣି ପକେଇ ସାରିଲା ପରେ ଟିକେ ହଳଦୀ ପାଣି ପକେଇବି, ତାପରେ 10-20 ମିନିଟ୍ ଛାଡ଼ିଦେବି। ପାଣି ପକେଇନି, ପାଣି ପକେଇ ସାରିକି ପକେଇବି, ହଳଦୀ ପକେଇବି, ତାପରେ 15-20 ମିନିଟ୍ ଛାଡ଼ିଦେବି। ଏଇଟା ଦେଖ, ଏଇଟା ହଳଦୀ ପାଣି, ହଳଦୀଟା ମୁଁ ପକଉଛି ଏଇନା, ଦେଖନ୍ତୁ। ଏଇଟା ମୁଁ ରଖିଦିଏ, ସୁବିଧା ହେଉନି। ଏତିକି ହଳଦୀ ମୁଁ ପକଉଛି, କେତେ ଗ୍ରାମ ଖଣ୍ଡେ ହେବ, ସେ 2-3 ଗ୍ରାମ ଖଣ୍ଡେ ହେବ। ମୁଁ ଏଇଟା ପକଉଛି, ପକେଇ ସାରିକି ଭଲ ଭାବରେ ଘାଣ୍ଟି ଦେଇକି ଛାଡ଼ିବା। ଦେଖିବ ତ କେତେ ପରିଶ୍ରମ କରିକି ଛତୁ ଖାଇବୁ, ବିରିୟାନୀ କରିବୁ, ଜଙ୍ଗଲକୁ ପଡ଼ିବୁ, ସକାଳ କପାସରେ ଯାଇକି ଆଣିବୁ, ଆସିକି ପରିଶ୍ରମ କରିକି ଛତୁ ଖାଇବୁ ସେ କରିବା। ମୋର 10-15 ମିନିଟ୍ ସେଇନା ଛାଡ଼ିଦେବି। 10-15 ମିନିଟ୍ ନୁହଁ, 15-20-25 ମିନିଟ୍ ନିହାତି ମୁଁ ରଖିଦେବି। ତାପରେ ଛାଣିକି ତରକାରୀ କରିବା ଲାଗି ବ୍ୟବସ୍ଥା କରିବା, କିଛି ଲାଗିବ, କିଛି କେମିତି କ'ଣ କରିବା ସେସବୁ ବ୍ୟବସ୍ଥା କରିବା। ତ ଆପଣମାନେ ଯଦି ଭଲ ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖି ତ ମୋର କିସ କହିବି। ଆଉ ଆମ ଘର ଦେଖୁଛନ୍ତି, ଏରକମ ଘର, ଟିଣ କବାଟ ଘର, ମୁଁ ଆଉ କେତେ କିସ କହିବି। ସେଇଠି ତ ଆପଣମାନଙ୍କ ସହଯୋଗ, ଆପଣମାନେ ଆଗକୁ ଏମିତି ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କଲେ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ଆଣିବି। ଆମେ କେତେ ଗରିବ ଦେଖିପାରୁଛନ୍ତି ତ, ଆମ ଘର ଏଇଟା ଦେଖୁଛନ୍ତି, ଏଇଟା ପୁରା କୁଟା ଘର, ଏଇଟା ଏଜବେଷ୍ଟର ଘର, କିନ୍ତୁ କିଛି ହେଇନାହିଁ, ଖାଲି ଏରକମ ଅଛି। ଏଇଠି ଆମେ ରୋଷେଇ କରୁଛି, ଏଇଠି ରୋଷେଇ ଘର, ଏଇଠି ଖାଇବା ପିଇବା, ଏଇଠି ସବୁ ହେଉଛି, ଦେଖୁଛନ୍ତି। ଆଉ ସେ ଭିତରେ ସବୁ ଅଛି, ସେ ଭିତରେ ମଶାରୀ ବନ୍ଧା ହେଇକି ଅଛି, ଖୋଲା ହେଇକି। ଚାଲ ସେଇଟା ହିଁ ତ ଆପଣମାନଙ୍କ ସହଯୋଗ ଆଉ ସାହାଯ୍ୟ, ଆପଣମାନେ ସାହାଯ୍ୟ କଲେ ମୁଁ ବି ପାଇଁ କ'ଣ କହିବି। ଆମେ
छतुआ छाणीबा से जो हल्दी पानी दिया होता है सीटू छाणीबा देखते हल्दी पानी गोटे छणा है छाणीके ये रखुची एना में तरकारी करिबा छतु तरकारी करी सारिकी छतु बिरयानी करिया। এইটা দেখুছ ମୋ ଝିଅ ବି ନାଗିଛି ଛତୁ ଛାଣିବା ସାହାଯ୍ୟ କରୁଛି। ଏମିତି କର ନା ମା ଏମିତି କର ପଚାରଟେ ହଁ ଏମିତି କରିଥା। ଆଜି ଆମ ଘରେ ଛତୁ ତରକାରୀ ହବ ନାଇଁ ନା ଖାଇବୁ ନା ମା ହାଁ ଛତୁ ଖାଇବୁ ନା ନାଇଁ वाओ हे गला सरी गला देखते पूरा केते गुटे बेला छतु अधा तरकारी करिया अधा होची बिरयानी करिया छतु बिरयानी करे केड गला करे हमरे लाइन नहीं सेंती अंधार देखाउची एरा देखा और ये बसे नहीं सब रेडी है रसुन अदा सब सिंचाई की पड़ी पिज भी कटाई ये देख आउ गरम मसला भी दिज्व लुण केट गला लुण केट गला इना तेल दबा ये देखिए सरिष तेल दबा ये देखिए अंदा देखा तो देखा जाऊनी टिके गरम हो गरम होने पर गरम हो गला बर्तमान देखुच पियाज पकेगा कुसुम के रखला गरीब तो आम टेस्ट करूना जे था कर खाऊ मसला पकड़े बेसी दौनी चिली रंधा तो आउ टेस्ट कौन ये ना चिली रंधार टेस्ट अलग चिली रंधा जी कर सब टेस्ट मिल सीखी जाओ।
बसई गना केते कष्ट कर निआ पाखे बस गरम जे गरम लगुच झाड़ बुई जाऊँ माचा नुण आना कईटे अच्छी माँ को पचार जा माँ को पचारबू हाँ साला के नुआ पड़ेगा अदा रसुण सिखाई पड़े टेस्ट अच्छे वासना हो यहाँ को आम हलदी आ मसला मिसई पानी टे पानी रे दबा हलदी केड़ गला यहाँ हलदी हलदी पड़े देखिए टिके पानी मिसेगा पानी केड़गला मगर अंधार मोर लाइन ये देख पानी मिसाला है ना ढाड़ी लास्ट पर्यंत देखो मझे स्किप करें जापर छतु तरकारी एवं छतु बिरयानी
बर्तमान मसला रेडी होगा देखते बता मसला रेगला आम छतु पकेगा छतु पड़े छतु सुखला भात पकेगा हमें किसी समय छाड़ दबा किसी समय छाड़ दबा बर्तमान रेडी होगा छतु तरकारी तरकारी छतु तरकारी होगला तो छतु तरकारी बर्तमान आम बिरियानी करिया छतुर बिरियानी तरकारी काढ़ी दिए कमे बिरियानी छतु बिरियानी करिया एना में भात पकेबा ये देखिए भात पकाउछे बिरियानी हो भात पकड़ी भात देखा जाऊनी अंधार देखा लाइट नहीं ना लाइन नहीं छतु बिरियानी देखते छतु छतु बिरियानी होगा छतु बिरियानी देखिए तो छतु बिरियानी तो छतु बिरियानी देखला पर आपको केमती ना कमेंट करिए और पसंद आने गोटे लाइक करिए और गोटे मन बेल लाइक सब्सक्राइब करिए।